କୋଟା ବାହାରି ଯିବ ନାହିଁ ଏଗାରଟା ବେଳେ ଆମର ଶିକ୍ଷା ବିକାଶ ସମିତିର ଯେଉଁ ଉତ୍ତର ସମ୍ଭାଗ କାର୍ଯ୍ୟାଳୟ ଅଛି ମଣ୍ଡୁଆର ଯେଉଁ ଅରଡ଼େଇ ବ୍ରିଜ୍ ଅଛି ତା ଡାହାଣ ପଟେ ଯେଉଁଠି 120 ବାଟାଲିଆନ୍ ଅଛି ତା ସାଇଡ଼୍ରେ କରି ଯେଉଁ ସମ୍ଭାଗ କାର୍ଯ୍ୟାଳୟ ଅଛି ସେଠି ଭାରତୀୟ ମଜଦୁର ସଂଘର ରାଜ୍ୟସ୍ତରୀୟ ତାଙ୍କର କାର୍ଯ୍ୟକାରିଣୀ ବୈଠକ ଥିଲା। ମୋତେ ସେଠି ଅତିଥି ହିସାବରେ ସେମାନେ ଡାକିଥିଲେ ଏବଂ ମୁଁ ମଧ୍ୟ 11:00 ବେଳେ ଜଷ୍ଟ ସେଠି ଯାଇକି ମୁଁ ପହଞ୍ଚିଥିଲି ଏବଂ 11:00 କାର୍ଯ୍ୟକ୍ରମ 11:40 ସରିଲା ପରେ ମୁଁ ଜଷ୍ଟ ବାହାରିବା ସମୟକୁ ଜଷ୍ଟ 12:00 ପାଖାପାଖିରେ ଏକ୍ଜାକ୍ଟଲି 12:00 ବାଜିବା ପାଇଁ ଆଉ 5 ମିନିଟ୍ ବାକି ଥିଲା। ସେ ସମୟରେ ଯେତେବେଳେ ମୁଁ ବାହାରିଲି ମେନ୍ ରୋଡ଼କୁ ଉଠିବା ସମୟରେ ଗୋଟିଏ ହୁଣ୍ଡା ସାଇନ୍ରେ 2 ଜଣ ଦୁର୍ବୃତ୍ତ ବା 2 ଜଣ ଲୋକ ଆସିଲେ କଳା ସାର୍ଟ ପିନ୍ଧିଥିଲେ ଏବଂ ସେମାନଙ୍କ ଭିତରୁ ଜଣେ ଓହ୍ଲେଇଲା 5.5 ଫୁଟର ପିଲା ସେ ଓହ୍ଲେଇକରି ଗୋଟିଏ ବମ୍ ହାତରେ ଧରିଥିବା ଗୋଟିଏ ବମ୍ ସେ ମୋ ଗାଡ଼ି ଆଡ଼କୁ ଲକ୍ଷ୍ୟ କରିକିରି ସେ ମାରିଲା ଏବଂ ସେ ବମ୍ଟି ମଧ୍ୟ ବ୍ରଷ୍ଟ ହୋଇଛି ବହୁତ ଶବ୍ଦ ହେଲା ଏବଂ ପାଟିତୁଣ୍ଡ ଆମେ କରିବା ଭିତରେ ସେ ପଳାଉଥିଲା ପୁଣି ଆଉଥରେ ଫେରି ଆସିକରି ଆଉ ଗୋଟିଏ ବମ୍ ମଧ୍ୟ ଗାଡ଼ିକୁ ଫୋପାଡ଼ିଛି ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ମୋର ଗାଡ଼ି ସାମ୍ନା ପଟା ଡ୍ୟାମେଜ୍ ହୋଇଛି ଏବଂ ଆମେ ପାଟିତୁଣ୍ଡ କରିବା ଭିତରେ ମୋର ଯିଏ ପିଓସୋ ଥିଲେ ପ୍ରାଇଭେଟ୍ ସିକ୍ୟୁରିଟି ଯିଏ ସରକାରୀ ସିକ୍ୟୁରିଟି ଯିଏ ପିଓସୋ ଥିଲେ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ମଧ୍ୟ ଦୌଡ଼ିଲା ଦୌଡ଼ିବା ଫଳରେ ସେମାନେ ହୁଣ୍ଡାସାଇନ୍ ଗାଡ଼ିରେ ଷ୍ଟାର୍ଟ ମାରିକରି ସେମାନେ ନରଣପୁର ଆଡ଼କୁ ଯିବା ଭିତରେ ନରଣପୁର ଆଗରେ ଯେଉଁ ହଳଦିଆ ଟାଙ୍ଗିରି ଅଛି ସେ ପେଟ୍ରୋଲ ପମ୍ପରେ ୟୁଟର୍ନ କରି ସେମାନେ ରେଲୱେ ଷ୍ଟେସନ୍ ଆଡ଼କୁ ଗଲେ ଏବଂ ରେଲୱେ ଷ୍ଟେସନ୍ ସାମ୍ନାରେ ଆମେ ତାକୁ ପହଞ୍ଚାଇ ଦେଇଥିଲୁ ଫଲୋ କରିଥିଲୁ କିନ୍ତୁ ସେଠି ହମ୍ପସ୍ ଏବଂ ନ୍ୟାରୋ ରାସ୍ତା ଥିବା କାରଣରୁ ସେମାନେ ରାସ୍ତାକୁ ବି ଛାଡ଼ିଲେ ନାହିଁ ବନ୍ଦ କରିଦେଲେ ଏବଂ ତା ପିଛା ପିଛା ଯେତେବେଳେ ଆମ ଗାଡ଼ି ଟିକିଏ ଜଷ୍ଟ ଟିକିଏ ସ୍ଲୋ ହେଲା ସେମାନେ ରେଲୱେ ଷ୍ଟେସନ୍ ଆଗକୁ ଯାଇକରି ୟୁଟର୍ନ କରି ପଛପଟେ ଯେଉଁ ଗାଁ ଅଛି ଯେଉଁ ବଡ଼ବିଲ୍ ଗ୍ରାମ ସେ ବଡ଼ବିଲ୍ ଗ୍ରାମ ରୋଡ଼୍ ଦେଇକରି ସେମାନେ ପୁନର୍ବାର ମଣ୍ଡୁଆର ଭିତରେ ପ୍ରବେଶ କରିକିରି ବର୍ତ୍ତମାନ ସହର ଭିତରେ ସେମାନେ ପ୍ରାୟତଃ ଥିବେ ଏବଂ 5 ମିନିଟ୍ ଭିତରେ ମୁଁ ଯେତେବେଳେ ଖୋଜିକି ପାଇଲି ନାହିଁ ସଙ୍ଗେ ସଙ୍ଗେ ଟାଉନ୍ ଥାନା ଆଇଏସ୍ଙ୍କ ପାଖକୁ ଆସି ଦେଖା କରି ବର୍ତ୍ତମାନ ତାଙ୍କୁ ମୁଁ ଏ ବାବଦରେ କମ୍ପ୍ଲେନ୍ଟେ ଦେଇଛି ଏବେ FIR କପିଟା ମଧ୍ୟ ମୁଁ ଦେବା ପାଇଁ ଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ଜାଣିପାରୁନାହିଁ ଯେ ମୋର ରାଜନୀତି କ୍ୟାରିୟର ଭିତରେ 20 ବର୍ଷ ଭିତରେ ମୋର ରାଜନୈତିକ ଶତ୍ରୁ ଥାଇପାରନ୍ତି କିନ୍ତୁ ମୋର ବ୍ୟକ୍ତିଗତ ଶତ୍ରୁ କେହି ନାହାନ୍ତି ଏବଂ ସେ ଦୃଷ୍ଟିକୋଣରୁ ମୁଁ ଜାଣିପାରୁନାହିଁ ଯେ କେଉଁ କାରଣରୁ ସେମାନେ ମୋତେ 2ଟା ବମ୍ ଧରିକିରି ମୋତେ ମାରଣାତ୍ମକ ମୋତେ ମାରିବା ପାଇଁ ସେମାନେ ଆକ୍ରମଣ କଲେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଯାଇଛି ମୋ ଗାଡ଼ି ଯଦି ଡ୍ୟାମେଜ୍ ହୋଇଛି ଏଣୁ ନିଶ୍ଚିତ ଭାବରେ ସେଥିପାଇଁ ମୁଁ FIR ଦେବା ପାଇଁ ଆସିଛି।